ଏଇ ନ ନଇ ଉଠୁନି ଶୋଇଛୁ କିସ ଭଲ ନାହିଁ କିସ ହଉଛି ଦେହ ଭଲ ନାହିଁ କିସ ହଉଛି ଜ୍ୱର ଦେଖୁନ ଜାଣିବେ ସିର ବୋଧେ କହନ୍ତି ନା ସେ ଜ୍ୱର ହେଇଛି ଜାଣିପାରୁନ କହିବି ତୁମକୁ ହାଲକା ଟିକେ ଗରମ ଲାଗୁଛି ନିଆଁର କଥା ତାତିନି କହିଥାନ୍ତ ଠିକ୍ ଅଛି ବୋଲି ନା ନିଆଁର କଥା ତାତିନି ଯାଇକି ହେଇଛି କେତେ ଗୋଟେ ଖରା ଗରମଟାରେ ଘୋଡ଼େଇ ଶୋଇଛି ଜାଣିପାରୁନାହାନ୍ତି ଜାଣିପାରୁନାହାନ୍ତି ଗୋଟେ ଜ୍ୱର ହେଇଛି ସେଇଥିପାଇଁ କହୁଛୁ ଜ୍ୱର ହେଇଛି ହଉ ଉଠ ମେଡ଼ିସିନ ଆଣିଦେବି ଉଠ ଆଣିବ ଯାଉ ମୁଁ ଟିକେ ଯାବନି ଉଠିକି ଟିକେ ବୁଲାବୁଲି କରିବୁ ଦେହ ହାତ ବଥା ହେଉଛି ଜୋର ବୁଲିବି ଘର ଦେବି ତାହେଲେ ଘଷି ଦିନେ କିଷ୍ଟ ହବ ସେ ଯେତେ ସମୟ କହୁଥିବ ସେତେ ସମୟ ଭଲ ଲାଗୁଥିବ ତାପରେ ଯେହେତୁ ସେ ମେଡ଼ିସିନ ଆଣିବି ଖାଇବୁ ଆଉ ଦେଖୁଛୁ କାଲି ପାଖରୁ ଜ୍ୱର ହେଉଛି ଟିକେ ଟିକେ ଆଗୁଆ ଆଣିଥିଲେ ଯେତେବେଳକୁ ତୁ ଭଲ ହେଇଥାନ୍ତା ଏତେ ବେଶୀ ହେଇନଥାନ୍ତା କାଲି ପାଖରୁ ହେଉଛୁ ଟିକେ ଆଣିଥିଲେ ତ ଖାଇ ସବୁ ଭଲ ହେଇଥାନ୍ତା ବେଶୀ ହେବ ତାପରେ ସେ ମେଡ଼ିସିନ ଆଣିବେ କମ୍ ହେଇଥାନ୍ତା ଦେଖେଇ ଯିବ ମେଡ଼ିସିନ ଚିପି ଦିଅ ବେକଟା ମରେ ମୁଣ୍ଡ ଫୁଣ୍ଡ ଦିକ୍ ଦିକ୍ କରୁଛି ଭଲ ଉଠି ବି ଇଚ୍ଛା ହଉନି ଦେହ ହାତ ବିନ୍ଧୁଛି ହଉ ମେଡ଼ିସିନ ଷ୍ଟୋର ଖୋଲିଲୁ ମୁଁ ଯାଇକି ନେଇ ଆସିବି ତୁମେ କିନେ କାଲି କିনে ଆଣିବନି ତ ଆଜି କିନେ କାଲି ଆଣିବନି ଆଣିନି କେନା ସେ କହୁଛି କାଲି ରାତି ହେଇଗଲା ଆଉ ରାତି ତ ଦୋକାନ ବନ୍ଦ ହେଇଗଲାଣି ସଞ୍ଜବେଳୁ ମୁଁ ଫୋନ୍ କରିକି କହିନା ସଞ୍ଜ ଭଲ ଲାଗୁନି ଓହୋ ଉଠ ଟିକେ ଯା ଉଠିବିନି ଉଠ ଭଲ ଉଠ ନା ଭଲ ଉଠ କେତେ ମୁଣ୍ଡ ଦିକ୍ ଦିକ୍ କରୁଛି ଟେକି ପାରୁନି ବଥା ହେଉଛି କେତେ ଜୋର ତାତିଛି ଦେହ ଦେଖୁନା ଗୋଟେ ପାଣି ଗୋଟେ ବେଲାରେ ଆଣି ବସେଇନି ଗରମ ଉଠିଲେ ଟିକେ ଭଲ ଲାଗୁଛି ଉଠ ଟିକେ ଚାଲା ଟିକେ ଘଷି ଦେବି ନା ଘଷି ଦେବି ଟିକେ ମଣିଷର ଗଛ ଦେଖ ପଳା ଧୀରେ ଧୀରେ ଯାହା ତ ଟିକେ ବଥା ହେଉଛୁ ଘଷି ବଥାଟା କେମିତି ମାରିବେ ନା ସେ ଆହୁରି ବଥାଟା ଆଉ ବଢ଼େଇବା ପାଇଁ ଚେଷ୍ଟା କରେ ହଁ ତୁ ତୋର ଘୋଡ଼ି ଘୋଡ଼ାକି ନ ଶୋଇ ପଡ଼ ଆପଣ କେମିତି ଡାକ୍ତର ଆସିଥିଲା ଶୋଇ ପଡ଼ ଟାଇମ୍ ହଉ ମେଡ଼ିସିନ ଆଣିଦେବି ହେଲା